आजिर बड़ खबर जहाँकि वर्तमान केन्द्रापड़ू आसुची बड़ खबर जालरे पड़ा मणिषखिया कुंभीर छुआ पटामुंडाई ब्लक अंतर्गत पेंठपाड़ पंचायतर घटना जीवन जीविका जाइଥିବା ମାଛ ଧରାଳୀଙ୍କ ଜାଲରେ ପଡ଼ିଲା ମଣିଷଖିଆ କୁମ୍ଭୀର ଛୁଆ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ ଯାହାକି ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆସୁଛି ବଡ଼ ଖବର ମାଛ ଧରା ଜାଲରେ ପଡ଼ିଲା ମଣିଷଖିଆ କୁମ୍ଭୀର ଛୁଆ। ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତ ଜୀବନ ଜୀବିକା ପାଇଁ ଯାଇଥିବା ମାଛ ଧରାଳୀଙ୍କ ଜାଲରେ ପଡ଼ିଲା ମଣିଷଖିଆ କୁମ୍ଭୀର ଛୁଆ।